କରୋନା କାଳରେ ବିଶ୍ୱକୁ ରାସ୍ତା ଦେଖାଉଛି ଭାରତ। ଜିରୋ ଇଫେକ୍ଟ ଓ ଜିରୋ ଡିଫେକ୍ଟ। କୋଭିଡ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରହାର। କରୋନା କାଳରେ ବିଶ୍ୱ ପାଇଁ ଆଶା ଓ ସାହାରା ସାଜିଛି ଭାରତ। ମେଡ୍ ଇନ୍ ଇଣ୍ଡିଆ କରୋନା ଭ୍ୟାକ୍ସିନ୍ ବିଦେଶୀଙ୍କଠୁ ଅଧିକ ଫଳପ୍ରଦ ଓ ଶସ୍ତା ମଧ୍ୟ। ସେଥିପାଇଁ ତ ସାରା ବିଶ୍ୱକୁ ରହିଛି ଭାରତ ଉପରେ ଭରସା। ବିପଦ ବେଳେ ନିଜର କର୍ତ୍ତବ୍ୟ ଭୁଲିନି ଭାରତ। ନିଜ ଦେଶବାସୀଙ୍କ କଥା ବୁଝିବା ସହ ପଡ଼ୋଶୀ ଅନ୍ୟ ଦେଶ କଥା ବି ଭାରତ ଭାବୁଛି। ବାଂଲାଦେଶକୁ ଭାରତ ଦେବ 20 ଲକ୍ଷ ମାଗଣା କୋଭାସିଲ୍ଡର ଡୋଜ୍। ପାକିସ୍ତାନ ବି ସେପଟେ ଆଶା ବାନ୍ଧି ବସିଛି। ଭାରତଠୁ ଆଶା ରଖିଛି ଭୁଟାନ, ଆଫଗାନିସ୍ତାନ, ନେପାଳ, ଶ୍ରୀଲଙ୍କା ଓ ମାଲଦ୍ୱୀପ। ବ୍ରାଜିଲ, ରଷିଆ, ସାଉଦି ଆରବ, ମିଆଁମାର, ଦକ୍ଷିଣ ଆଫ୍ରିକାରେ ବି ବଢ଼ିବାରେ ଲାଗିଛି ଭାରତୀୟ ଭ୍ୟାକ୍ସିନ୍ର ଡିମାଣ୍ଡ। ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ କି ସୋଚ କେ ସାଥ କାମ କରିନେ କା ୟେ ଉଚିତ ସମୟ ହେ। ମେ ଦେଶ କେ ମ୍ୟାନୁଫ୍ୟାକ୍ଚରର୍ସ ଅର୍ ଇଣ୍ଡଷ୍ଟ୍ରି ଲିଡର୍ସ ସେ ଆଗ୍ରହ କରତା ହୁଁ। ଦେଶ କେ ଲୋଗୋନେ ମଜବୁତ କଦମ ଉଠାୟା ହେ, ମଜବୁତ କଦମ ଆଗେ ବଢ଼ାୟା ହେ। ଭୋକଲ ଫର ଲୋକଲ ୟେ ଆଜ ଘର ଘର ମେ ଗୁଞ୍ଜ ରହା ହେ। ଐସେ ମେ ଅବ ୟେ ସୁନିଶ୍ଚିତ କରନେ କା ସମୟ ହେ କି ହମାରେ ପ୍ରୋଡକ୍ଟ ବିଶ୍ୱସ୍ତରୀୟ ହୋ। ଜୋ ଭି ଗ୍ଲୋବଲ ବେଷ୍ଟ ହେ ଓ ହମ ଭାରତ ମେ ବନାକର ଦିଖାଏ। ଇସକେ ଲିଏ ହମାରେ ଉଦ୍ୟମୀ ସାଥିଓ କୋ ଆଗେ ଆନା ହେ, ଷ୍ଟାର୍ଟଅପ୍ସ କୋ ଭି ଆଗେ ଆନା ହେ। ସାରା ବିଶ୍ୱକୁ କରୋନାର କଷ୍ଟ ଦେଇଛି ଚୀନ। ଏଭଳି ଅଭିଯୋଗ ଭିତରେ ଚୀନର ଭ୍ୟାକ୍ସିନ୍ ଆଗରେ ଭାରତୀୟ ଗବେଷକ ଓ ବୈଜ୍ଞାନିକ ଅଧିକ ସଫଳ ଟିକା କରିପାରିଛନ୍ତି। ସେପଟେ ଚୀନର ଭ୍ୟାକ୍ସିନ୍ଠୁ 5,000 ଟଙ୍କା ଅଧିକ ଶସ୍ତା ଭାରତୀୟ ଭ୍ୟାକ୍ସିନ୍। କିନ୍ତୁ ଡ୍ରାଗନ୍ ନିଜ ଭ୍ୟାକ୍ସିନ୍ର ତଥ୍ୟ ସାରା ବିଶ୍ୱକୁ ଲୁଚାଉଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ବର୍ତ୍ତମାନ ସୁଦ୍ଧା କାହା ପାଖରେ ବି ନାହିଁ। ସ୍କିଲ୍ ଓ ଟ୍ୟାଲେଣ୍ଟର ପାୱାର ହାଉସ୍ ହେଉଛି ଭାରତ। ଅତୀତରେ ଥିଲା, ଆଜି ମଧ୍ୟ ଆହୁରି ଆଗକୁ ବଢ଼ିଛି। ଅତୀତରେ ଆର୍ଯ୍ୟଭଟ୍ଟଙ୍କ ଶୂନ କଥା ହେଉ କି ଆୟୁର୍ବେଦ, ପ୍ଲାଷ୍ଟିକ୍ ସର୍ଜରୀ, ଗଣିତ ହେଉ କି ଜ୍ୟାମିତିର ଦୁନିଆ, ସବୁବେଳେ ଭାରତର ବୁଦ୍ଧିକୁ ମାନିଛି ବିଶ୍ୱ। ବର୍ତ୍ତମାନ ମଧ୍ୟ ବିଶ୍ୱର ଅନେକ ପ୍ରତିଷ୍ଠିତ କମ୍ପାନୀ ଓ ସଂସ୍ଥାର ମୁଖ୍ୟ ହେଉଛନ୍ତି ଭାରତୀୟ। ଗୁଗଲ, ମାଇକ୍ରୋସଫ୍ଟ, ଆଡୋବ୍, ଆଇବିଏମ୍ ଓ ନାସାରେ ନିଜର ଦବଦବା ଏବେ ବି ଦେଖାଉଛନ୍ତି ଭାରତୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।